ମାତା ପାର୍ବତୀଙ୍କର 3ଟି ପ୍ରଶ୍ନ। କେଉଁ ସ୍ତ୍ରୀ ଜୀବନରେ ସବୁବେଳେ ସଧବା ହୋଇ ରହିଥାନ୍ତି? କେଉଁ ସ୍ତ୍ରୀକୁ ଜୀବନରେ କେବେ ବି ସୁଖ ମିଳିନଥାଏ? ଏହିପରି କ'ଣ ଜିନିଷ ଅଛି ଯାହାକୁ ସ୍ୱାମୀ ମାଗିଲେ ମଧ୍ୟ ସ୍ତ୍ରୀ ଦେଇନଥାଏ? ଦିନେ ଭଗବାନ ଶିବ କୈଳାସ ପର୍ବତରେ ବସିଥିବା ବେଳେ ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ହେ ପ୍ରଭୁ, ଯେତେବେଳେ ମୁଁ ଆପଣଙ୍କୁ ଭେଟିବାକୁ ଆସିଥିଲି ମୋର ଆଖି ମୃତ୍ୟୁଲୋକ ଉପରେ ପଡ଼ିଲା, ଯେଉଁଠାରେ ମୁଁ ଦେଖିଲି ଯେ ପରସ୍ପରର ଘନିଷ୍ଠ ବନ୍ଧୁ ଥିବା 3 ଜଣ ମହିଳାଙ୍କ ମଧ୍ୟରୁ 2 ଜଣ ବିଧବା ଭାବରେ ଦୁଃଖଦ ଜୀବନ ବିତାଉଛନ୍ତି, କିନ୍ତୁ ସେ ମଧ୍ୟରୁ ଜଣେ ମହିଳା ସଧବା ଥିଲେ ଏବଂ ତାଙ୍କ ସ୍ୱାମୀଙ୍କ ସହିତ ଖୁସିରେ ଜୀବନ ବିତାଉଥିଲେ। ମୁଁ ଏସବୁ ଦେଖି କିଛି ବି ବୁଝିପାରିନଥିଲି, ତେଣୁ ମୋ ମନରେ 3ଟି ପ୍ରଶ୍ନ ଉଙ୍କି ମାରିଲା। ବର୍ତ୍ତମାନ ମୁଁ ଚାହୁଁଛି ଆପଣ ମୋର 3ଟି ପ୍ରଶ୍ନର ଉତ୍ତର ଦିଅନ୍ତୁ ଏବଂ ମୋ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରନ୍ତୁ। ଏହିଭଳି ଭାବେ ମାତା ପାର୍ବତୀଙ୍କ କଥା ଶୁଣି ଭଗବାନ ଶିବ କହିଲେ, ଦେବୀ ପାର୍ବତୀ, ମୋତେ ତୁମର 3ଟି ପ୍ରଶ୍ନ କୁହ। ମୁଁ ତୁମ ପ୍ରଶ୍ନର ଉତ୍ତର ଦେଇ ତୁମକୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବି। ଏବେ ମାତା ପାର୍ବତୀ କହିଲେ, ଭଗବାନ, ମୋର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ମହିଳା ଅକାଳ ବିଧବା ହୁଅନ୍ତି? ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, କେଉଁ ମହିଳାଙ୍କୁ ଜୀବନରେ କେବେ ସୁଖ ମିଳେ ନାହିଁ? ଏବଂ ମୋର ତୃତୀୟ ପ୍ରଶ୍ନ ହେଉଛି, ଏମିତି କ'ଣ ଜିନିଷ ଅଛି ଯାହାକୁ ମାଗିଲେ ଜଣେ ପତ୍ନୀ ତାହା ନିଜ ସ୍ୱାମୀଙ୍କୁ ମଧ୍ୟ ଦିଅନ୍ତି ନାହିଁ? ମାତା ପାର୍ବତୀଙ୍କର ଏପରି ପ୍ରଶ୍ନ ଶୁଣି ଭଗବାନ ଶିବ ଆରମ୍ଭ କଲେ, ଦେବୀ ପାର୍ବତୀ, ତୁମେ ଯେଉଁ ମହିଳାଙ୍କ ବିଷୟରେ କହୁଛ ସେମାନଙ୍କ ମଧ୍ୟରୁ 2 ଜଣ ବିଧବା ହୋଇ ଦୁଃଖଦ ଜୀବନ ବିତାଉଛନ୍ତି, ଆଉ ସେଠାରେ ଜଣେ ମହିଳା ନିଜ ସ୍ୱାମୀଙ୍କ ସହ ଖୁସିରେ ଜୀବନ ବିତାଉଛନ୍ତି। ଯଦି ତୁମେ ଏହା ଜାଣିବାକୁ ଚାହୁଁଛ ଏପରି କାହିଁକି ହେଉଛି, ତେବେ ମୁଁ ତୁମକୁ ଏକ ଛୋଟ କାହାଣୀ କହିବି। ଏହି କାହାଣୀକୁ ବହୁତ ଧ୍ୟାନର ସହ ଶୁଣ। ଯେଉଁମାନେ ଅସମ୍ପୂର୍ଣ୍ଣ କାହାଣୀ ଶୁଣନ୍ତି ସେମାନେ ମାତ୍ର ଅଧା ଜ୍ଞାନ ପାଇଥାନ୍ତି, ଯାହା ଜୀବନରେ କୌଣସି କାମରେ ଆସିନଥାଏ। କାରଣ ତୁମର ଏହି 3ଟି ପ୍ରଶ୍ନର ଉତ୍ତର ଏହି ଛୋଟ କାହାଣୀ ଭିତରେ ରହିଛି। ଯଦି ତୁମେ ଏହି କାହାଣୀକୁ ଧ୍ୟାନର ସହ ଶୁଣିବ, ତେବେ ତୁମେ ନିଶ୍ଚିତ ଭାବରେ ତୁମର 3ଟି ପ୍ରଶ୍ନର ଉତ୍ତର ପାଇବ। ମାତା ପାର୍ବତୀ କହିଲେ, ପ୍ରଭୁ, ମୁଁ ଆପଣଙ୍କ ସହ ସହମତ। ଆପଣ କାହାଣୀ ଆରମ୍ଭ କରନ୍ତୁ। ମୁଁ ମୋର ପୁରା ହୃଦୟରୁ କାହାଣୀ ଶୁଣିବି ଏବଂ ଯେ ପର୍ଯ୍ୟନ୍ତ ଆପଣ କାହାଣୀ କହିବେ ମୋ ମନ ଅନ୍ୟ କୌଣସି ସ୍ଥାନକୁ ଯିବ ନାହିଁ। ପ୍ରଥମେ ମୁଁ ତୁମକୁ ସେହି ମହିଳାଙ୍କ କାହାଣୀ କହିବି, ଯିଏ ସୁହାଗନ ହୋଇ ସୁଖୀ ଜୀବନ ବିତାଉଛନ୍ତି। ଦେଖ ଦେବୀ, ତୁମେ ଯେଉଁ ସଧବା ମହିଳାଙ୍କ ବିଷୟରେ କହୁଛ ସେ ହେଉଛନ୍ତି ଜଣେ ରାଜାଙ୍କ ସେବକଙ୍କ ପତ୍ନୀ, ଏବଂ ଯେଉଁ ସେବକଙ୍କ ସେ ପତ୍ନୀ ଅଟନ୍ତି ସେହି ସେବକ ତାଙ୍କ ପତ୍ନୀଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଏବଂ ଭରସା ରଖିଛନ୍ତି ଯେ ତାଙ୍କ ପତ୍ନୀ ଏକ ପତିବ୍ରତା ସ୍ତ୍ରୀ, ଯାହାଙ୍କୁ ସେ ତାଙ୍କ ବନ୍ଧୁମାନଙ୍କ ମଧ୍ୟରେ ବି ବାରମ୍ବାର ପ୍ରଶଂସା କରନ୍ତି। ଗୋଟିଏ ଦିନର କଥା, ଦିନେ ସେହି ରାଜାଙ୍କ ସେବକ ତାଙ୍କ ପତ୍ନୀଙ୍କୁ ଏତେ ପ୍ରଶଂସା କଲେ ଯେ ଏହି କଥା ଧୀରେ ଧୀରେ ରାଜ ଦରବାର ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ତାପରେ ରାଜା ତାଙ୍କ ସେବକଙ୍କୁ ଡାକି ସେବକଙ୍କୁ କହିଲେ ଯେ ତୁମେ ତୁମ ସ୍ତ୍ରୀଙ୍କୁ ସମସ୍ତଙ୍କ ଆଗରେ ପ୍ରଶଂସା କରୁଛ ଯେ ତୁମ ପତ୍ନୀ ଜଣେ ପତିବ୍ରତା ସ୍ତ୍ରୀ। ତୁମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି? ରାଜାଙ୍କ ଏହିପରି କଥା ଶୁଣି ସେବକ କହିଲେ, ମହାରାଜ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମୋ ପତ୍ନୀ ଜଣେ ପତିବ୍ରତା ସ୍ତ୍ରୀ। ଏବେ ରାଜାଙ୍କ ମହାମନ୍ତ୍ରୀ କହିଲେ, ଯଦି ମୁଁ ତୁମ ପତ୍ନୀଙ୍କ ପତିବ୍ରତା ଧର୍ମ ଭାଙ୍ଗିଦେବି ତେବେ ତୁମକୁ କ'ଣ ଦଣ୍ଡ ମିଳିବ? ସେବକ କହିଲେ, ଯଦି ଆପଣ ମୋ ପତ୍ନୀଙ୍କ ପତିବ୍ରତା ଧର୍ମ ଭଙ୍ଗ କରିଦେବେ ତେବେ ମହାରାଜ ମୋତେ ଫାଶୀ ଦେବେ। ଏବେ ରାଜାଙ୍କ ସେବକ ମହାରାଜଙ୍କୁ ଏହା କୁହନ୍ତି, ଯଦି ମହାମନ୍ତ୍ରୀ ମୋ ପତ୍ନୀଙ୍କ ପତିବ୍ରତା ଧର୍ମ ଭଙ୍ଗ କରିବାରେ ସକ୍ଷମ ନ ହୁଅନ୍ତି ତେବେ ତାଙ୍କୁ କ'ଣ ଦଣ୍ଡ ମିଳିବ? ତ ରାଜା କହିଲେ, ମନ୍ତ୍ରୀଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯିବ। ଏହି ଉପାୟରେ ମନ୍ତ୍ରୀ ସ୍ୱୀକାର କରି ସେବକଙ୍କୁ ପଚାରିଲେ, ମୁଁ ଏହିପରି କ'ଣ ଆଣିବି ଯାହା ଦେଖି ତୁମର ବିଶ୍ୱାସ ହେବ ଯେ ମୁଁ ତୁମ ପତ୍ନୀଙ୍କ ପତିବ୍ରତା ଧର୍ମ ଭାଙ୍ଗିବାରେ ସଫଳ ହୋଇଛି ବୋଲି? ତାପରେ ସେବକ କହିଲେ, ଯଦି ତୁମେ ମୋ ଘରକୁ ଯାଅ ଏବଂ ମୋ ବିବାହ ସମୟରେ ମୋତେ ଏକ ପଗଡ଼ି ଏବଂ ଏକ ଖଣ୍ଡା ମିଳିଥିଲା ଯାହା ବରକୁ ଦିଆଯାଏ, ଏହାକୁ ମୋ ପତ୍ନୀ ବହୁତ ଭଲ ଭାବରେ ସଂରକ୍ଷିତ କରି ରଖିଛନ୍ତି, ଯାହାକୁ ସୁହାଗର ସଂକେତ ଭାବରେ ବିବେଚନା କରାଯାଏ। ଯଦି ତୁମେ ମୋତେ ସେହି ପଗଡ଼ି ଏବଂ ଖଣ୍ଡା ଦେଖାଇବ, ମୁଁ ସ୍ୱୀକାର କରିବି ଯେ ତୁମେ ମୋ ପତ୍ନୀଙ୍କ ପତିବ୍ରତା ଧର୍ମକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିବାରେ ସଫଳ ହୋଇଛ।
ସର୍ତ୍ତ ଗ୍ରହଣ କରିବା ପରେ ମନ୍ତ୍ରୀ ନଗରକୁ ଯାଇ ଜଣେ ଦୂତୀଙ୍କୁ ଭେଟିଥାନ୍ତି, ଯିଏ ପରସ୍ପର ମଧ୍ୟରେ ସମ୍ପର୍କ ସୃଷ୍ଟି କରାଇବା କାମ କରୁଥିଲେ। ଆଉ ସେ ସେହି କାମ କରିବାରେ ସକ୍ଷମ ଥିଲେ, ଯାହା ଅନ୍ୟ କେହି କରୁନଥିଲେ। ତାପରେ ମନ୍ତ୍ରୀ ନିଜ ସ୍ୱାର୍ଥ ପାଇଁ ଦୂତୀଙ୍କୁ ଡାକି କହିଲେ, ଦେଖ, ଏହି ନାମରେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ମୋ ସହ ବାଜି ଲାଗିଛି। ଏବଂ ତାପରେ ସେ ମହିଳାଙ୍କୁ ସେହି ବାଜି ବିଷୟରେ ସବୁ କିଛି କହିଥିଲେ। ତାପରେ ସେ ଦୂତୀଙ୍କୁ କହିବା ଆରମ୍ଭ କଲେ ଯେ, ତୁମେ ସେହି ମହିଳାଙ୍କ ସହ ଯେକୌଣସି ଭାବରେ ମୋର ସମ୍ପର୍କ କରାଇ ଦିଅ, ତୁମେ ଯେତେ ଟଙ୍କା ଚାହୁଁଛ ମୁଁ ସେତେ ଟଙ୍କା ଦେବି। ମନ୍ତ୍ରୀଙ୍କ କଥା ଶୁଣିବା ପରେ ଦୂତୀ କହିଲେ, ଭାଇ, ସେହି ମହିଳାଙ୍କ ବିଷୟରେ କଥା ହୁଅ ନାହିଁ। ସେହି ସ୍ତ୍ରୀ ସମ୍ପୂର୍ଣ୍ଣ ପତିବ୍ରତା। ସେ ତୁମ ଆଡ଼କୁ ଚାହିଁବେ ନାହିଁ, ସେ ଆପଣଙ୍କ ମୁହଁ ମଧ୍ୟ ଦେଖିବେ ନାହିଁ ଏବଂ ତାଙ୍କ ପରିବାରର ସଦସ୍ୟ ମଧ୍ୟ ବିପଜ୍ଜନକ। ମନ୍ତ୍ରୀ କହିଲେ, ଠିକ୍ ଅଛି, ଯଦି ତୁମେ ମୋତେ ତାଙ୍କ ସହ ଯୋଗାଯୋଗ କରାଇ ପାରିବ ନାହିଁ, ତାହେଲେ ଗୋଟିଏ କାମ କର, ତାଙ୍କ ଘରକୁ ଯାଇ ପଗଡ଼ି ଓ ଖଣ୍ଡା ଚୋରି କରି ନେଇ ଆସ। ଏବଂ ଯଦି ତାଙ୍କ ପତ୍ନୀଙ୍କ ଗୋପନୀୟ ଅଙ୍ଗରେ କୌଣସି ଚିହ୍ନ ଅଛି, ତେବେ ସେହି ଚିହ୍ନ ଦେଖି ମୋତେ ଆସି କହିବ। ତେବେ ମୁଁ ତୁମକୁ ତୁମ ଇଚ୍ଛା ଅନୁଯାୟୀ ପୁରସ୍କାର ଦେବି। ଦୂତୀ ଏହି କଥା ଶୁଣି କହିଲେ, ଠିକ୍ ଅଛି, ମୁଁ ତୁମର କାମ ନିଶ୍ଚୟ କରିବି। ସେବକ ଯେଉଁ ନଗରରେ ରହୁଥିଲେ, ଦୂତୀ ସେବକଙ୍କ ଘରକୁ ଯାଇ ତାଙ୍କ ପତ୍ନୀଙ୍କୁ ଯାଇ କହିଲେ, ଝିଅ, ମୁଁ ତୁମ ସ୍ୱାମୀଙ୍କ ମାଉସୀ। ମୁଁ ଅନେକ ବର୍ଷ ପରେ ଆସିଛି। ତେଣୁ ମହିଳା ଜଣକ କହିଲେ, ମାଉସୀ ଆସନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ କେବେ ଦେଖିନଥିଲି, ତେଣୁ ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ। ଆଉ ଏହିପରି ଭାବରେ ସେହି ସେବକର ସ୍ତ୍ରୀ ସେହି ଦୂତୀଙ୍କୁ ବହୁତ ସମ୍ମାନ ଦେଇଥିଲେ। କିନ୍ତୁ ସେ କ'ଣ ଜାଣିଥିଲେ କି ସେ ତାଙ୍କ ସହ ଛଳ କରିବାକୁ ଆସିଛନ୍ତି? ସେ ଦୂତୀ ଜଣଙ୍କ ସେବକଙ୍କ ସ୍ତ୍ରୀଙ୍କ ସହିତ 2 ଦିନ ରହିଥିଲେ। ଯେତେବେଳେ ମହିଳା ଜଣକ ଗାଧୋଇବାକୁ ଗଲେ, ଦୂତୀ ଜଣକ ଲୁଚି ଲୁଚି ଦେଖିବାକୁ ଲାଗିଲେ ଏବଂ ତାଙ୍କର ଜଙ୍ଘରେ ଏକ କଳାଜାଇ ଥିଲା, ଯାହା ଦୂତୀ ଦେଖିଦେଇଥିଲେ ଏବଂ ତାଙ୍କର କାମ ପୂରଣ ହୋଇଯାଇଥିଲା। ଅପରପକ୍ଷରେ ଗାଧୋଇବା ପରେ ସେବକଙ୍କ ସ୍ତ୍ରୀ ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କରିବାକୁ ଯାଇଥିବା ବେଳେ ଦୂତୀ ସୁଯୋଗ ପାଇ ସେବକଙ୍କ ଘରୁ ପଗଡ଼ି ଓ ଖଣ୍ଡା ଚୋରି କରି ସେଠାରୁ ଲୁଚି ପଳାଇ ଯାଇଥିଲେ ଏବଂ ଯାଇ ମନ୍ତ୍ରୀଙ୍କୁ ପଗଡ଼ି ଓ ଖଣ୍ଡା ଦେଇଥିଲେ ଏବଂ ସେହି ପତିବ୍ରତା ସ୍ତ୍ରୀଙ୍କ ଜଙ୍ଘରେ ଥିବା କଳାଜାଇ ବିଷୟରେ ମଧ୍ୟ କହିଥିଲେ। ତାପରେ ମନ୍ତ୍ରୀ ପଗଡ଼ି ଓ ଖଣ୍ଡା ଧରି ସିଧା ରାଜାଙ୍କ ଦରବାରକୁ ଯାଇ ରାଜାଙ୍କୁ କହିଲେ, ମହାରାଜ, ମୁଁ ସେବକଙ୍କ ପତ୍ନୀଙ୍କ ସହ 2 ଦିନ ବିତାଇ ତାଙ୍କ ହାତରୁ ଏହି ପଗଡ଼ି ଓ ଖଣ୍ଡା ଆଣିଥିଲି। ତାପରେ ରାଜା ଦରବାର ସ୍ଥାପନ କରି ସେବକଙ୍କୁ ଡାକି ସଭାରେ ସେବକଙ୍କୁ ମନ୍ତ୍ରୀ ପଗଡ଼ି ଓ ଖଣ୍ଡା ଦେଖାଇଲେ ଏବଂ ସେ ତାଙ୍କ ପତ୍ନୀଙ୍କ ଜଙ୍ଘରେ ଥିବା କଳାଜାଇ ବିଷୟରେ ମଧ୍ୟ କହିଥିଲେ। ଯେତେବେଳେ ସେ ତାଙ୍କ ପତ୍ନୀଙ୍କ ଜଙ୍ଘରେ ଥିବା କଳାଜାଇ ବିଷୟରେ କହିଲେ, ସେବକ ରାଜି ହେଲେ ଯେ ବାସ୍ତବରେ ଆଜି ମୋ ପତ୍ନୀ ତାଙ୍କ ପତିବ୍ରତା ଧର୍ମକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ତାପରେ ରାଜା କହିଲେ ଯେ ସେବକଙ୍କୁ 15 ଦିନ ପରେ ଫାଶୀ ଦିଆଯିବ। ସେବକଙ୍କୁ ତାଙ୍କର ଶେଷ ଇଚ୍ଛା ପଚାରିଲେ। ସେବକ କହିଲେ, ମୁଁ ମୋ ପତ୍ନୀଙ୍କୁ ଶେଷ ଥର ପାଇଁ ଭେଟିବାକୁ ଚାହୁଁଛି। ରାଜା ସେବକଙ୍କ ଶେଷ ଇଚ୍ଛା ଅନୁସାରେ କହିଲେ ଯେ ତୁମେ ତୁମ ପତ୍ନୀଙ୍କୁ ଦେଖିପାରିବ। ତାପରେ ସେବକ ତାଙ୍କ ଘରକୁ ଗଲେ ଏବଂ ତାଙ୍କ ପତ୍ନୀଙ୍କୁ କହିଲେ, ତୁମେ ମୋ ସହ ବହୁତ ବଡ଼ ବିଶ୍ୱାସଘାତକତା କରିଛ। ମୁଁ ତୁମକୁ ବିଶ୍ୱାସ କରି ମନ୍ତ୍ରୀଙ୍କ ସହ ଏପରି ସର୍ତ୍ତ ରଖିଥିଲି ଯେ ରାଜାଙ୍କ ଦରବାରରେ ମୁଁ ରାଜାଙ୍କ ସମ୍ମୁଖରେ କହିଥିଲି, ଯଦି କେହି ମୋ ପତ୍ନୀଙ୍କ ପତିବ୍ରତା ଧର୍ମକୁ ନଷ୍ଟ କରିଦିଅନ୍ତି, ତେବେ ମୋତେ ଫାଶୀ ଦେଇଦେବେ। ଏବେ ମୋତେ 15 ଦିନ ପରେ ଫାଶୀ ଦିଆଯିବ। ମୋ ସହ ବିଶ୍ୱାସଘାତକ କରି ତୁମେ ଠିକ୍ କଲ ନାହିଁ। ସେହି ପତିବ୍ରତା ମହିଳା ତାଙ୍କ ସ୍ୱାମୀଙ୍କୁ ସବୁ କିଛି କହିଥିଲେ, କିନ୍ତୁ ସେ ଏହାକୁ ବିଶ୍ୱାସ କଲେ ନାହିଁ ଏବଂ ପୁଣି ଥରେ ରାଜାଙ୍କ ଦରବାରରେ ପହଞ୍ଚି ଜେଲରେ ଭର୍ତ୍ତି ହୋଇଯାଇଥିଲେ। ଏବେ ସେବକଙ୍କ ପତିବ୍ରତା ପତ୍ନୀ ଭଗବାନଙ୍କୁ ସ୍ମରଣ କରି ରାଜାଙ୍କ ଦରବାରକୁ ଯାଇ ରାଜାଙ୍କୁ ନୃତ୍ୟ କରିବାକୁ ଅନୁମତି ମାଗିଥିଲେ। ଯେହେତୁ ସେବିକାଙ୍କ ପତ୍ନୀ ବହୁତ ସୁନ୍ଦର ଥିଲେ ଏବଂ ରାଜା ନୃତ୍ୟକୁ ମଧ୍ୟ ବହୁତ ଭଲ ପାଉଥିଲେ, ତେଣୁ ରାଜା ଆଦେଶ ଦେଲେ ଯେ ସମସ୍ତ ମନ୍ତ୍ରୀ ଯନ୍ତ୍ରୀ ଉପସ୍ଥିତ ରହି ଏହି ସୁନ୍ଦରୀଙ୍କ ନୃତ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରନ୍ତୁ। ଯେତେବେଳେ ସମସ୍ତ ମନ୍ତ୍ରୀ ମହାମନ୍ତ୍ରୀ ଦରବାରରେ ଉପସ୍ଥିତ ଥିଲେ, ସେତେବେଳେ ସେହି ସେବକଙ୍କ ପତ୍ନୀ ନୃତ୍ୟ କରିବା ଆରମ୍ଭ କଲେ। ରାଜାଙ୍କୁ ନୃତ୍ୟ ଅତ୍ୟନ୍ତ ଭଲ ଲାଗିଲା। ତାପରେ ରାଜା କହିଲେ,
ତୁମେ ମୋତେ କ'ଣ ମାଗିବାକୁ ଚାହୁଁଛ? ତୁମେ ଯାହା ମାଗିବ ମୁଁ ତୁମକୁ ତାହା ଦେବି। ଏହାପରେ ସେବକଙ୍କ ପତ୍ନୀ କହିଲେ, ମହାରାଜ, ଆପଣଙ୍କର ସଭାରେ ମୋର ଟଙ୍କା ଚୋରି କରି ନେଇଥିବା ଜଣେ ଚୋର ଅଛି। ତାକୁ ଫାଶୀ ଦଣ୍ଡ ଦେଶ ଦିଅନ୍ତୁ। ଏବଂ ରାଜା କହିଲେ, ଠିକ୍ ଅଛି। ମୋ ଦରବାରରେ ତୁମର ଚୋର କିଏ? ତାର ନାମ କ'ଣ? ମୁଁ ନିଶ୍ଚୟ ତାକୁ ମୃତ୍ୟୁଦଣ୍ଡ ଦେବି। ତାପରେ ସେବକଙ୍କ ପତ୍ନୀ କହିଲେ, ମହାରାଜ, ଆପଣଙ୍କର ଏହି ମନ୍ତ୍ରୀ ମୋର ଚୋର। ଆପଣ ତାଙ୍କୁ ଫାଶୀ ଦଣ୍ଡ ଦିଅନ୍ତୁ। ଏବେ ସେ ସୁନ୍ଦରୀ ମନ୍ତ୍ରୀକୁ ଚୋର ବୋଲି କହୁଥିବା ଶୁଣିବା ମାତ୍ରେ ମନ୍ତ୍ରୀ କହିବା ଆରମ୍ଭ କଲେ ଯେ, ମହାରାଜ, ମୁଁ ଆପଣଙ୍କ ନିକଟରେ ଶପଥ କରି କହୁଛି ଯେ ମୁଁ ତାଙ୍କଠାରୁ କୌଣସି ଜିନିଷ ଚୋରି କରି ନାହିଁ। ମୁଁ ତାଙ୍କୁ ଏପର୍ଯ୍ୟନ୍ତ ଜାଣି ନାହିଁ ବା ଦେଖି ନାହିଁ, ତେଣୁ ମୁଁ ତାଙ୍କଠାରୁ କିପରି ଚୋରି କରିପାରିବି? ମୁଁ ଆଜି ପର୍ଯ୍ୟନ୍ତ ଏହି ସୁନ୍ଦରୀଙ୍କ ଚେହେରା ମଧ୍ୟ ଦେଖି ନାହିଁ। ମନ୍ତ୍ରୀଙ୍କର ଏହି କଥା ଶୁଣି ସୁନ୍ଦରୀ କହିବା ଆରମ୍ଭ କଲେ ଯେ, ମହାରାଜ, ଯଦି ଏହି ମନ୍ତ୍ରୀ ମୋତେ ଜାଣନ୍ତି ନାହିଁ, ତେବେ ଆପଣ ତାଙ୍କୁ ପଚାରନ୍ତୁ ସେ ଏହି ପଗଡ଼ି ଓ ଖଣ୍ଡା କେଉଁଠାରୁ ଆଣିଛନ୍ତି। ମୁଁ ସେହି ସେବକଙ୍କ ପତ୍ନୀ ଯିଏ ଆପଣଙ୍କର ରାଜଦରବାରରେ କାମ କରେ ଏବଂ ଆପଣ ମୋର ନିରୀହ ସ୍ୱାମୀଙ୍କୁ ଫାଶୀ ଦେବାକୁ ଯାଉଛନ୍ତି। ଏବେ ମୁଁ ପୁରା କାହାଣୀ କହୁଛି। ଆପଣଙ୍କର ମନ୍ତ୍ରୀ ତାଙ୍କର ଗୋଟିଏ ଦୂତୀ ମୋ ପାଖକୁ ପଠାଇ ମୋ ଜଙ୍ଘରେ ଥିବା କଳାଜାଇ କଥା ଜାଣିବାକୁ ପାଇଲେ ଏବଂ ସେହି ଦୂତୀ ମୋ ଘରୁ ଖଣ୍ଡା ଓ ପଗଡ଼ିଟି ଚୋରି କରି ମନ୍ତ୍ରୀଙ୍କୁ ଦେଇଥିଲେ। ଏବଂ ଯେତେବେଳେ ଆପଣଙ୍କ ପଠାଯାଇଥିବା ଦୂତୀ ମୋ ଘରକୁ ଆସିଲେ, ସେ ମୋତେ କହିଲେ ଯେ ସେ ମୋ ସ୍ୱାମୀଙ୍କ ମାଉସୀ। ସେ ପ୍ରଥମ ଥର ପାଇଁ ଆସିଛନ୍ତି, ତେଣୁ ମୁଁ ତାଙ୍କୁ ଚିହ୍ନି ପାରିଲି ନାହିଁ। ଏହିପରି ସେବକଙ୍କ ପତ୍ନୀଙ୍କ କଥା ଶୁଣି ରାଜା ଦୂତୀଙ୍କୁ ଡାକିଲେ। ତାପରେ ଦୂତୀ ରାଜାଙ୍କୁ ପୁରା ସତ କହିଲେ। ତାପରେ ରାଜା ସେବକଙ୍କୁ ମୁକ୍ତ କରି ମନ୍ତ୍ରୀଙ୍କୁ ଫାଶୀ ଦେଲେ। ଏଭଳି ଭାବରେ ସେହି ସେବକଙ୍କ ପତିବ୍ରତା ସ୍ତ୍ରୀ ଶେଷରେ ରାଜାଙ୍କୁ କହିଲେ, ମହାରାଜ, ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ। ମୁଁ ଜଣେ ଉତ୍ତମ ଚରିତ୍ରର ମହିଳା ଏବଂ ମୁଁ କେବେ ବି ମୋ ସ୍ୱାମୀଙ୍କ ନାମ ମଧ୍ୟ ମୋ ପାଟିରୁ ବାହାର କରେ ନାହିଁ। ଏବେ ଭଗବାନ ଶିବ କହିଲେ, ଦେବୀ ପାର୍ବତୀ, ମୋର କାହାଣୀ ପୁରା ହୋଇଛି। ଏବେ ଶୁଣ ତୁମର 3ଟି ପ୍ରଶ୍ନର ଉତ୍ତର। ତୁମର ପ୍ରଥମ ପ୍ରଶ୍ନ ଥିଲା, କେଉଁ ମହିଳା ଅକାଳରେ ବିଧବା ହୋଇଯାଆନ୍ତି? ଯେଉଁ ମହିଳାମାନେ ନିଜ ସ୍ୱାମୀଙ୍କ ସହ ଛଳ କରିଥାନ୍ତି ସେମାନେ ଅକାଳରେ ବିଧବା ହୋଇଯାଆନ୍ତି। କାରଣ ସ୍ୱାମୀଙ୍କ ସହ ଛଳ କରିବା ଦ୍ୱାରା ସ୍ୱାମୀଙ୍କ ଆୟୁଷ ହାନି ହୁଏ ଏବଂ ତାଙ୍କ ସ୍ୱାମୀ ଅକାଳରେ ମୃତ୍ୟୁବରଣ କରିଥାନ୍ତି। ଏହା ଏକମାତ୍ର ରହସ୍ୟ ହେଉଛି, ଆପଣ ଯେଉଁ 3 ଜଣ ବନ୍ଧୁଙ୍କ ବିଷୟରେ କହୁଥିଲେ, ସେମାନଙ୍କ ମଧ୍ୟରୁ 2 ଜଣ ବିଧବା ଥିଲେ ଏବଂ ଜଣେ ସେବକଙ୍କ ପତ୍ନୀ ଥିଲେ, ଯିଏକି ଜଣେ ପତିବ୍ରତା ମହିଳା ଥିଲେ। ଏବେ ତୁମର ଦ୍ୱିତୀୟ ପ୍ରଶ୍ନ ଥିଲା, କେଉଁ ମହିଳାଙ୍କୁ ଜୀବନରେ କେବେ ବି ସୁଖ ମିଳେ ନାହିଁ? ଯେଉଁ ମହିଳାମାନେ ସ୍ୱାମୀଙ୍କ ବିନା ତୀର୍ଥଯାତ୍ରା କିମ୍ବା ବିଭିନ୍ନ ପର୍ବକୁ ଯାଆନ୍ତି, ତାଙ୍କ ଜୀବନରେ କେବେ ସୁଖ ନଥାଏ। ଏପରି ମହିଳାମାନେ ଜୀବନରେ ଦୁଃଖୀ ହୁଅନ୍ତି ଏବଂ ସେମାନଙ୍କୁ କେବେ ବି ଭଲ ପାଇବା ମିଳିନଥାଏ। ଭଗବାନ ଶିବ କହିଲେ, ଦେବୀ ପାର୍ବତୀ, ତୁମର ତୃତୀୟ ପ୍ରଶ୍ନ ଥିଲା, ଏମିତି କ'ଣ ଜିନିଷ ଅଛି ଯାହାକୁ ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ମାଗିଲେ ମଧ୍ୟ ଦିଅନ୍ତି ନାହିଁ? ତାହା ହେଉଛି ଗାଳି ବା ଦୁର୍ବ୍ୟବହାର। ଏହା ଦେଇପାରିବେ ନାହିଁ। ନିଜ ସ୍ୱାମୀଙ୍କୁ ଗାଳି ବା ଦୁର୍ବ୍ୟବହାର ଦେଉଥିବା ମହିଳା କେବେ ବି ଚରିତ୍ରବାନ ମହିଳା ନୁହନ୍ତି ଏବଂ ଏଭଳି ମହିଳା ସାରା ଜୀବନ କାନ୍ଦିଥାନ୍ତି। ତାଙ୍କ ଜୀବନରେ କେବେ ବି ଖୁସିର ସମୟ ଆସିନଥାଏ ଏବଂ ଏପରି ମହିଳା ସମୟ ପୂର୍ବରୁ ବିଧବା ହୋଇଯାଆନ୍ତି। ଏହିପରି ଭଗବାନ ଶିବଙ୍କ ପାଟିରୁ ନିଜର 3ଟି ପ୍ରଶ୍ନର ଉତ୍ତର ଶୁଣି ମାତା ପାର୍ବତୀ ସନ୍ତୁଷ୍ଟ ହୋଇ କୁହନ୍ତି ଯେ, ସ୍ୱାମୀ ଯିଏ ପ୍ରକୃତରେ ଚରିତ୍ରବାନ ଅଟନ୍ତି, ସେ କେବେ ବି ଦୁଃଖଦ ଜୀବନ ଯାପନ କରନ୍ତି ନାହିଁ। କାରଣ ମା ଲକ୍ଷ୍ମୀ ସର୍ବଦା ଏପରି ଘରେ ବାସ କରନ୍ତି ଆଉ ସେହି ଘରେ ସବୁବେଳେ ସୁଖ ସମ୍ପଦ ଭରି ହୋଇ ରହିଥାଏ। ଏହିଭଳି ମହିଳାମାନେ ସବୁବେଳେ ଘରକୁ ସ୍ୱର୍ଗରେ ପରିଣତ କରିଥାନ୍ତି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର କଥା ନେଇ। କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।